କ'ଣ ଆପଣ କେବେ ଭାବିଛନ୍ତି, ଆମ ଜଗନ୍ନାଥ ମହାପ୍ରଭୁଙ୍କ ଆଖି ଏତେ ବଡ଼ ବଡ଼ କାହିଁକି, ହାତ ଅଧା ଅଧା କ'ଣ ପାଇଁ, ଆଉ ଏମିତି ଶରୀର ପଛରେ କାରଣ କ'ଣ? ଦ୍ୱାରିକାରେ ଥିବା ଶ୍ରୀକୃଷ୍ଣଙ୍କ ପାଟରାଣୀମାନେ ଭାବିଲେ କି ଶ୍ରୀକୃଷ୍ଣ ରାଧାଙ୍କୁ ଏତେ ଭଲ ପାଉଛନ୍ତି, ଆମକୁ କ'ଣ ପାଇଁ ପାଉନାହାନ୍ତି? ଆମ ଭିତରେ କ'ଣ କମି ଅଛି? ତ ଯେହେତୁ ଶ୍ରୀକୃଷ୍ଣ ଓ ରାଧା ଛୋଟବେଳରୁ ସାଙ୍ଗରେ ମିଶି ଆସୁଛନ୍ତି, ତ ସେମାନେ ଡିସାଇଡ଼୍ କଲେ ଶ୍ରୀକୃଷ୍ଣଙ୍କ ଛୋଟବେଳର କଥା ଜାଣିବା ପାଇଁ। ତେଣୁ ଶ୍ରୀକୃଷ୍ଣଙ୍କ ପାଟରାଣୀମାନେ ମାତା ରୋହିଣୀଙ୍କ ପାଖକୁ ଯାଇ ରିକ୍ୱେଷ୍ଟ କଲେ। ରୋହିଣୀ ମାତା କହିଲେ, ମୁଁ କହିବି ହଁ, କିନ୍ତୁ ଏକଥା ଶ୍ରୀକୃଷ୍ଣ ଓ ବଳରାମଙ୍କ କାନରେ ନ ପଡ଼ିବା ଦରକାର। କାହିଁକି ନା ଯଦି ଏକଥା ଶୁଣିନେବେ, ତ ସେମାନେ ଭାବ ବିହ୍ୱଳ ହୋଇଯିବେ ଆଉ ହୋଇପାରେ ସେମାନେ ତୁମ୍ଭମାନଙ୍କୁ ଛାଡ଼ି ବୃନ୍ଦାବନକୁ ପଳାଇ ଯାଇପାରନ୍ତି। ଯେହେତୁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶୀ, ତ ଦ୍ୱାରପାଳମାନେ ତାଙ୍କୁ ଅଟକାଇ ଦେଇପାରିବେ ନାହିଁ, କିନ୍ତୁ ତାଙ୍କ ଭଉଣୀ ସୁଭଦ୍ରା ତ ଅଟକାଇ ପାରିବେ ନା। ତ ସେଥିପାଇଁ ସୁଭଦ୍ରାଙ୍କୁ ଦ୍ୱାରପାଳ ଭାବରେ ଜଗାଇ ଦେଇ ରୋହିଣୀ ମାତା ଶ୍ରୀକୃଷ୍ଣଙ୍କ ପାଟରାଣୀମାନଙ୍କୁ ଶ୍ରୀକୃଷ୍ଣର ବାଲ୍ୟକାଳର କଥା କହିବାକୁ ଲାଗିଲେ। ଗୋପୀମାନଙ୍କର ପ୍ରେମ, ଲବଣୀ ଚୋରି ଓ ଯଶୋଦାଙ୍କ ସ୍ନେହ ସହିତ ରାକ୍ଷସମାନଙ୍କ ଉଦ୍ଧାର ଓ ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ ବର୍ଣ୍ଣନା କଲେ, ଯାହାକୁ ଶୁଣିବା ପରେ ପାଟରାଣୀମାନଙ୍କ ସହିତ ସୁଭଦ୍ରା ମଧ୍ୟ ମନ୍ତ୍ରମୁଗ୍ଧ ହୋଇଗଲେ। ଯାହାଫଳରେ କେତେବେଳେ ଶ୍ରୀକୃଷ୍ଣ ଓ ବଳରାମ ୟାଙ୍କ କଥା ଶୁଣିଦେଲେଣି, ୟାଙ୍କର ଧ୍ୟାନ ନାହିଁ। ଦେଖିଲା ବେଳକୁ ଶ୍ରୀକୃଷ୍ଣ, ବଳରାମ ଓ ସୁଭଦ୍ରା ଏତେ ଭାବ ବିହ୍ୱଳ ହୋଇଗଲେ ଯେ ତାଙ୍କର ଆଖି ବଡ଼ ବଡ଼ ହୋଇଗଲା ଏବଂ ହାତ ଅଧା ଅଧା ହୋଇସାରିଥିଲା। ଯେଉଁ ରୂପରେ କି ଆଜି ବି ଶ୍ରୀମନ୍ଦିରରେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର ପୂଜା ପାଉଛନ୍ତି। ଯଦି ଏ କଥା ଆପଣଙ୍କୁ ବି ମନ୍ତ୍ରମୁଗ୍ଧ କରିଛି, ତେବେ ଭକ୍ତିରେ କୁହନ୍ତୁ, ଜୟ ଜଗନ୍ନାଥ।